ଅଁଳା ଆଚାର ବନେଇବା ଏତେ ସହଜ ମୁଁ ଜାଣିନଥିଲି ଫାଷ୍ଟ ଟାଇମ୍ ବନଉଛି। କିନ୍ତୁ କେତେ ଦେଖନ୍ତୁ ପୁରା ପରଫେକ୍ଟ ବନିଛି, ପୁରା ଜୁସିଲା ବନିଛି। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବର୍ଷ ସାରା ରଖିକି ଖାଇପାରିବେ। ତ ଚାଲନ୍ତୁ ବନେଇବା ଆଜି ଆମ୍ଳାର ଆଚାର। ତ ପ୍ରଥମେ ଆମେ ଅଁଳାକୁ ଧୋଇଦେବା। ଆଉ ଏମିତି ବଡ଼ ବଡ଼ ଅଁଳା ଦେଖନ୍ତୁ କିଛି ଦାଗ ନାଖି ନଥିବ ନେବା। ଏଇଟା ଦେଖନ୍ତୁ ଦାଗ ହେଇଯାଇଛି। ଦିଟା ମୋର ଏମିତି ଖରାପ ହେଇଯାଇଛି। ଏଟାକୁ ବାହାର କରିଦେବା। କଣ ପାଇଁ ନା 3-4 ଦିନ ହେଲା ଆଣିକି ରଖିଦେଇଥିଲି, ସେଥିପାଇଁ ସେ ଦିଟା ଦାଗ ହେଇଯାଇଛି। ଆଉ ସବୁ ଭଲ ଅଛି ପୁରା ପରଫେକ୍ଟ। ସେଗୁଡିକୁ ଧୋଇକି ନେଇଯିବା। ଅଁଳା ଆଚାର ବନେଇବାଟା ମାନେ ମୁଁ ଭାବୁଥିଲି ବନେଇ ପାରିବି କି ନାହିଁ। କେତେ ବହୁତ ଥର ଆଣିକି ଆମେ ଜୁସ୍ କରି ପିଇ ଦଉଥାଉ। ଅଁଳା ଆଚାର ବନେଇ ଭାବିକି ରଖିଦଉଥିଲି, କିନ୍ତୁ ଭାବିଲି ଯାଉଛି ବନେଇବି, ଦେଖିଲା ବେଳେ ବହୁତ ଟେଷ୍ଟି ବନିଲା। ଆଉ ପରଫେକ୍ଟ ବନିଛି। ଆପଣମାନେ ସେଇଟା ଖରାରେ ନ ରଖିଲେ ମଧ୍ୟ ଚଳିବ। ବିନା ଖରାରେ ମଧ୍ୟ ଆପଣମାନେ ଏଇଟା ରଖିପାରିବେ। ଫ୍ରିଜରେ ଯଦି ରଖିବେ ପୁରା ବର୍ଷ ସାରା ରଖିକି ଖାଇପାରିବେ। ତ ଅଁଳାକୁ ଦେଖନ୍ତୁ ଜାଲିରେ ନେଇକି ମୁଁ ସେଟାକୁ ଟିକେ ଷ୍ଟିମ୍ ଦେଇଦେବି। ଆଉ ତଳେ ଟିକେ ପାଣି ଦେଇଦେଇଛି, ତା ଉପରେ ଷ୍ଟାଣ୍ଡ ରଖିକି ଏମିତି ଘୋଡ଼େଇକି ରଖିଦେଲି। ଆଉ ଏଇଟାକୁ 10-15 ମିନିଟ୍ ମୁଁ ଷ୍ଟିମ୍ ଦେଇଦେଇଛି। ଦେଖନ୍ତୁ ପୁରା ଅଁଳାଟା ସିଝି ଯାଇଛି। ଅଁଳାକୁ ପାଣିରେ ପକେଇବାନି, ଅଁଳାକୁ ଷ୍ଟିମ୍ରେ ସିଝେଇବେ। ଆଉ ଦେଖିବେ ପୁରା ପରଫେକ୍ଟ ସିଝି ଯାଇଛି। ଆମେ କେମିତି ଜାଣିବା ସିଝିଛି ବୋଲି? ତ ଦେଖନ୍ତୁ ମୁଁ ଅଁଳାକୁ ଦେଖଉଛି ଆପଣମାନଙ୍କୁ କେମିତି ଫାଟି ଯାଇଛି। ଆଉ ଫାଟିକି ପୁରା ଏମିତି 4 ପିସ୍ ହେଲା ଟାଇପ୍ର ଏମିତି ହେଇଯାଇଛି। ଦେଖନ୍ତୁ ମଝିରେ ପୁରା ପୁରା ଫାଟି ଯାଇଛି। ମୁଁ ଆଉ ଗୋଟେ ଦେଖଉଛି। ଦେଖନ୍ତୁ ଏମିତି ପୁରା ଅଁଳାଟା ଯେତେବେଳେ ପୁରା ଫାଟି ଯାଇଥିବ, ଆପଣମାନେ ଜାଣିବେ ସେଟା ହେଇଯାଇଛି। ଦେଖନ୍ତୁ ଦବେଇଲେ ଟିକେ ଏଟା ଫାଟି ଯାଉଛି। ଏଟା ଏବେ ସିଝିଗଲାଣି। ଏବେ ଆମେ ଅଁଳାଟାକୁ ସାଇଡ଼ରେ ରଖିଦେବା ଆଉ ଥଣ୍ଡା କରିବା। ବହୁତ ଇଜି ପ୍ରୋସେସ୍, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଅଁଳାଟା ପୁରା ଥଣ୍ଡା କରିବାକୁ ମୁଁ ରଖିଦେଇଥିଲି। ଥଣ୍ଡା ହେଲା ପରେ ଏଟାକୁ ଏମିତି 4 ଖଣ୍ଡ କରିକି ପିସ୍ ପିସ୍ କରି କାଟିକି ତାର ମଞ୍ଜିଟାକୁ ବାହାର କରିଦେଉଛି। ତାପରେ ଏଇଟା ଦେଖନ୍ତୁ ପାନମହୁରି ମୁଁ ଭାଜିକି ବାହାର କରିଛି। ଆଉ ଏଥିରେ ଆପଣମାନେ ଯେଉଁ ମସଲା ଆପଣମାନଙ୍କ ପସନ୍ଦରେ ଦେଇପାରିବେ। ମୁଁ ଏଠି କେବଳ 5 ଫୁଟଣ ଦଉଛି। ଆଉ ଦେଖନ୍ତୁ ଏଇଟା ନେଇଗଲି ସୋରିଷ ତେଲ। ଏଇଟା ସୋରିଷ ତେଲ ନେଇଯିବା। ଆପଣମାନେ କେତିକି ଅଁଳା କରୁଛନ୍ତି ସେଇ ହିସାବରେ ନେବେ। ତାପରେ ସେଥିରେ 5 ଫୁଟଣ ଦେଇଦେବା। 5 ଫୁଟଣରେ ଜିରା, ପାନମହୁରି ଆଉ ସୋରିଷ, ତାପରେ ମେଥି ଆଉ କଳା ଜିରା ସବୁ ମିଶେଇକି ମୁଁ ରଖିଥାଏ ଅଲରେଡ଼ି, ସେଥିପାଇଁ ସେଇ 5 ଫୁଟଣ ଦେଇଦେବା। 5 ଫୁଟଣ ଫୁଟିଲା ପରେ ସେଥିରେ ଆମେ ଶୁଖିଲା ମରିଚ ପକେଇଦେବା। ତାପରେ ଆମେ ସେଥିରେ ଶୁଖିଲା ମରିଚ ଆଉ 5 ଫୁଟଣକୁ ଟିକେ ଭାଜିବା। ତ ଦେଖନ୍ତୁ ଫୁଟଣରେ ତାପରେ ଆମେ ସେଥିରେ ଟିକେ ଭୃସଙ୍ଗ ପତ୍ର ପକେଇଦେବା। ବହୁତ ବଢ଼ିଆ ବାସ୍ନା ହେଇକି ଅଁଳା ଆଚାରଟା ବଢ଼ିଆ ଲାଗିଥାଏ। ଆପଣମାନେ ଏଟା ବନେଇକି ରଖିବେ। ପୁରା ମାସେ ପର୍ଯ୍ୟନ୍ତ ବି ରଖିବେ। ଯଦି ଅଳ୍ପ ବନଉଛନ୍ତି, ମାସେ 2 ମାସରେ ଖାଇକି ସାରିପାରିବେ। ଆଉ ଫ୍ରିଜରେ ରଖିକି ବହୁତ ବଢ଼ିଆ ଲାଗିଥାଏ। ସିଜନରେ ବର୍ତ୍ତମାନ ଅଁଳା ସିଜନ ଚାଲିଛି, ଆଣିକି ବନେଇ ପାରିବେ। ତାପରେ ଦେଖନ୍ତୁ କାଟିକି ଯେଉଁ ରଖିଥିଲି ସେଇ ଅଁଳାର ଖଣ୍ଡ ଗୁଡ଼ିକ ଏଠି ପକେଇଦେବା। ତାର ମଞ୍ଜି ବାହାର କରିକି ଏମିତି 4 ଖଣ୍ଡ କରି କାଟି ଦେଇଥିଲି। ତାପରେ ଆମେ ଅଏଲରେ ଏଟାକୁ ଭାଜିବା। ତ ଅଲରେଡ଼ି ସେଟା ସିଝି ଯାଇଥିଲା, କିନ୍ତୁ ଅଏଲରେ ପୁରା ଭାଜିବା ଯେମିତି ସେଟା ଟିକେ ତାର ପାଣି ଅଂଶଟା ପୁରା ମରିଯିବ ତେଲରେ। ଆଉ କ୍ରିସ୍ପି ହେଇକି ମାନେ ସେଟା ଆଉ ଟିକେ ବଢ଼ିଆ ସଫ୍ଟ ପୁରା ମୋଡ଼ି ହେଇଯିବ। ସେତିକି ପର୍ଯ୍ୟନ୍ତ ଆମେ ଅଏଲରେ ଏଟାକୁ ଭାଜିବା। ଆଉ ପାନମହୁରିକୁ ମୁଁ ଗୁଣ୍ଡ କରି ରଖିଛି। ଆପଣମାନେ ଯଦି ଚାହିଁବେ ଜିରା କୁ ମଧ୍ୟ ପାଉଡ଼ର ବନେଇ ପାରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଅଁଳାରେ ଭାଜିଲା ସମୟରେ। ଆଉ ବହୁତ ଇଜି ପ୍ରୋସେସରେ ବନିଥିଲା ଏଇଟା। ଆପଣମାନେ ଭାତ ରୁଟି ସହିତ ମଧ୍ୟ ସାଇଡ଼ରେ ନେଇପାରିବେ। ତାପରେ ହଳଦୀ ଦେଇଦେବା। 1 ସ୍ପୁନ୍ ହଳଦୀ ଦେଇଦେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ଲଙ୍କାଗୁଣ୍ଡ ଦେଇଦେବା। ଯେତିକି ରାଗ ଖାଉଛନ୍ତି ଆପଣମାନେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେଇଦେବେ। ତ ଦେଖନ୍ତୁ ତାପରେ ଆମେ ଏଇଟା ସବୁ ଯାକ ଗୋଳେଇକି ପୁରା ମିଶେଇ ଦେବା। ଏବେ ଭାଜି ହେଇଗଲାଣି। ତ ଏବେ ମୁଁ ସବୁ ପାଉଡ଼ର ପକେଇକି ପୁଣି ଆଉଥରେ ମିଶେଇ ଦଉଛି। ମସଲା ପାଉଡ଼ର। ତ ଦେଖନ୍ତୁ ପୁରା ଭଲ କି ମିଶେଇ ଦେବା। ତ ଦେଖନ୍ତୁ ଏଇଟା ଏବେ ଟିକେ ଭାଜିଦେବା। ତ ଦେଖନ୍ତୁ ମସଲା ସହିତ ମଧ୍ୟ ଏଇଟା ଭାଜି ହେଇଗଲାଣି। ଏବେ ଆମେ ଏଇଠି ଗୁଡ଼ ପକେଇବା। ଗୁଡ଼ ମୁଁ ଏଇଠି ନେଇଯାଇଛି, ଗିନାଟେ ନେଇଯାଇଛି। ମାନେ ଆପଣମାନେ ଦେଖିକି କେତିକି ମିଠା ଖାଉଛନ୍ତି ସେତିକି ନେବେ। ଆଉ ଏଇଠି ଟିକେ ଗୁଡ଼ ଅଧିକ ପକେଇବାକୁ ପଡ଼ିବ, ନହେଲେ ଅଁଳାଟା କଷା ଲାଗିଥାଏ। ମାନେ ମିଠାଟା ସେ ଝିକି ଦେଇଥାଏ, ତାର ଖଟା ଜିନିଷ ଥାଏ। ତ ସେଥିପାଇଁ ଗୁଡ଼ ନେଇଯିବା। ଗୁଡ଼ ହଉ ଚିନି ହଉ ଏ ସମୟରେ ପକେଇକି ପୁଣି ଆମେ ଗୁଡ଼ଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜିବା ଅଁଳାକୁ। ତ ଇଏ ଗରମରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ ଆଉ ଗୁଡ଼ଟା ପୁରା ପାଣି ହେଇଯିବ। ତ
ତ ସେତିକି ପର୍ଯ୍ୟନ୍ତ ଆମେ ଅଁଳାଟାକୁ ଭାଜିବା। ତ ଦେଖନ୍ତୁ ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ ଗୁଡ଼ଟା ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ପାନମଧୁରୀ ଯୋଉ ମାନେ ପାଉଡ଼ର ବନେଇଥିଲି, ଯୋଉଟା ଭାଜିକି ରଖିଥିଲି, ପାନମଧୁରୀ ପାଉଡ଼ର ପକେଇ ଦଉଛି। ଏଇଟା ଆପଣମାନେ ମେଥି, ସୋରିଷ ମଧ୍ୟ ଗୁଣ୍ଡ କରିକି ପକେଇ ପାରିବେ, କିନ୍ତୁ ମୁଁ କେବଳ ପାନମଧୁରୀ ପକଉଛି। ପଞ୍ଚଫୁଟଣରେ ସବୁ ଦେଇଥିଲି, ଜିରା ପାଉଡ଼ର ମଧ୍ୟ ପକେଇ ପାରିବେ। ତାପରେ ଆମେ ଏଇଟା ଭଲକି ଗୋଳେଇବା। ଏଇଟା ମସଲାଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ ପାନମଧୁରୀ, ଜିରା, ସୋରିଷ ଯଦି ପସନ୍ଦ କରୁଛନ୍ତି ପୁରା ପାଉଡ଼ର କରି ଦେଇପାରିବେ। ତ ବହୁତ ବଢ଼ିଆ ପୁରା ଫ୍ଲେଭରଫୁଲ୍ ହେଇକି ଆମର ଏବେ ମାନେ ଆଚାରଟା ହେଲାଣି। ଏଇଟାକୁ ଆଉ ଟିକେ ବସେଇଦେବା, ପୁରା ମେଲ୍ଟ ହବ ଗୁଡ଼ଟା। ତ ଧୀରେ ଧୀରେ ଗୁଡ଼ଟା ପୁରା ପାଣି ଛାଡ଼ିକି ଦେଖନ୍ତୁ ମେଲ୍ଟ ହେଲାଣି, ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଏଇଟା କ'ଣ ହଉଛି, ଧୀରେ ଧୀରେ ତାର ମାନେ ଆମେ ଯେତେ ଟିକେ ଭାଜିବା ଅଁଳା ଭିତରେ ପୁରା ଗୁଡ଼ଟା ପଶିବା ଆଉ ବଢ଼ିଆ ଲାଗିବ ଟେଷ୍ଟ। ଦେଖନ୍ତୁ ଏଇଟା ଆପଣମାନଙ୍କୁ ଖରାରେ ଶୁଖେଇବାକୁ ଜମା ପଡ଼ିବନି। ଏଇଟା ଏମିତି କରିକି ଆପଣମାନେ ଫ୍ରିଜରେ ରଖିପାରିବେ। ଆଉ ଦେଖନ୍ତୁ ସରିଲା ପର୍ଯ୍ୟନ୍ତ ଖରାପ ହବନି, ବଢ଼ିଆ ଲାଗିବ। କେମିତି ସିଝି ଯାଇଛି। ଆଉ ଆମର ବନିଗଲା ଅଁଳା ଆଚାର। ଦେଖନ୍ତୁ ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କୋଉଠୁ ଦେଖୁଛନ୍ତି କମେଣ୍ଟ କରିବେ। ଓଡ଼ିଶାର କୋଉ ଜାଗାରୁ କି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ କୋଉଠୁ ଦେଖୁଛନ୍ତି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଶୁଣିଲେ ପଢ଼ିଲେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଭଲ ଲାଗିଲା କି ନାହିଁ, କ'ଣ ଭୁଲ ହେଲା କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ ମୁଁ ଗିନାରେ ବାହାର କରୁଛି। କେତେ ସୁନ୍ଦର ବନିଛି ଆମର ଅଁଳାର ଆଚାରଟା। ଆଉ ମୁଁ ଏ ବର୍ଷ ଫାଷ୍ଟ ଟାଇମ୍ ବନେଇଛି। ବହୁତ ଥର ଆମେ ଆଣିକି ଜୁସ୍ କରି ପିଇ ଦଉଥିଲୁ। ଆଉ ମୁଁ ମଧ୍ୟ ଫାଷ୍ଟ ଟାଇମ୍ ବନେଇଲି। ଏଇଟା ମଧ୍ୟ ମୁଁ ଜଣଙ୍କଠୁ ଦେଖିକି ବନେଇଛି। କେମିତି ଲାଗୁଛି ଲେଖିବେ, କମେଣ୍ଟ କରିବେ। ବହୁତ ଇଜି ପ୍ରୋସେସ୍, ସହଜରେ ଆମେ ଅଁଳା ଆଚାର ବନେଇ ପାରିବା। ବହୁତ କମ୍ ସମୟରେ ଘରେ ଥିବା ଜିନିଷରେ ଏମିତି ମାନେ ଖଟା, ମିଠା, ଚଟପଟା ଅଁଳା ଆଚାର ବନେଇକି ଖାଆନ୍ତୁ। ଅଁଳାଟା ହେଲ୍ଦି ହେଇଥାଏ ଦେହ ପାଇଁ। ତ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯୋଉଟାକି ଆମେ ଏଇଟା ଖାଇଲେ ସ୍କିନ୍ ପାଇଁ ମଧ୍ୟ, ପେଟ ପାଇଁ ବହୁତ ଭଲ ହେଇଥାଏ। ତ ଅଁଳାଟାକୁ ଏମିତି ଆଚାର କରିଦେଲେ ପିଲାମାନେ ଖାଇଦେବେ, ସମସ୍ତେ ଖାଇବେ। ଦେଖନ୍ତୁ ପୁରା ଜୁସିଲା ହେଇଛି, କେତେ ଟେଷ୍ଟି କଲରଫୁଲ୍ ଦେଖାଯାଉଛି ଅଁଳା ଆଚାରଟା। ସାଙ୍ଗମାନେ କେମିତି ଲାଗିଲା ଆପଣମାନଙ୍କୁ ଅଁଳାର ଏଇ ଆଚାର କମେଣ୍ଟରେ ଲେଖିବେ। ତ ପରଫେକ୍ଟ ବନିଛି। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।